ଟିକିଏ ପ୍ରୀତି ପାଇଁ ଏତେ ଧାଁ ଦୌଡ଼, ତମାମ ଆୟୁଷର ରଙ୍ଗକୁ ବିବର୍ଣ୍ଣ କରିଦେଇ ଟିକିଏ ଛନ୍ଦ ପାଇଁ ଏତେ ଭିଡ଼। ମନର ଦର୍ପଣରେ ଚିତ୍ରିତ ଇଲାକାର ରଙ୍ଗମୟ ଚିଠି, ଅନେକ ରଙ୍ଗର ଭାବନାର ପକ୍ଷୀମାନେ ଉଡ଼ି ଆସନ୍ତି, ଅନେକ ରଙ୍ଗର ଭାବନାର ପକ୍ଷୀମାନେ ଉଡ଼ି ଆସନ୍ତି। ଆଉ ଗୋଟେ ମନର ଖୋଜାରେ ବିତିଯାଏ ସମୟ, ଆଉ ଗୋଟେ ମନର ଖୋଜାରେ ବିତିଯାଏ ସମୟ। ମନର ଗାଁରେ ଏତେ ରିମଝିମ୍, ମନର ଗାଁରେ ଏତେ ରିମଝିମ୍। ମୁଁ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ, ମୋ କବିତାର କିଛି ପାଖୁଡ଼ା, ଶେଷ ହେଉନଥିବା ଶୋଷ। ଏମିତି ବୋଧେ ପ୍ରେମ, ଏମିତି ବୋଧେ ଗୀତ, ଏମିତି ବୋଧେ ପ୍ରେମ, ଏମିତି ବୋଧେ ଗୀତ। ରାତି ଅଧା ସ୍ୱପ୍ନ ଅଧା, ଗୀତ ଅଧା ପ୍ରେମ ଅଧା। ରାତି ଅଧା ସ୍ୱପ୍ନ ଅଧା, ଗୀତ ଅଧା ପ୍ରେମ ଅଧା। ସରଗ ଏଇଠି, ସରାଗ ଏଇଠି, ସରଗ ଏଇଠି, ସରାଗ ଏଇଠି। ସପନ ଏଇଠି, କବିତା ଏଇଠି। ଚିତ୍ରିତ ରଙ୍ଗର ଭାବନାର ପକ୍ଷୀ ହେଇଯାଏ ମନ, ଚିତ୍ରିତ ରଙ୍ଗର ଭାବନାର ପକ୍ଷୀ ହେଇଯାଏ ମନ। ପ୍ରୀତିଭରା ଆଖି ନେଇ ଖୋଜୁଥାଏ ଆଉ ଗୋଟେ ମନ, ପ୍ରୀତିଭରା ଆଖି ନେଇ ଖୋଜୁଥାଏ ଆଉ ଗୋଟେ ମନ। ଲାଗେ ଜହ୍ନ ରାତି ଦେହର ବଣରେ, ଲାଗେ ଜହ୍ନ ରାତି ଦେହର ବଣରେ। ରିମଝିମ୍ ଆସେ ମନର ଗାଁରେ, ରିମଝିମ୍ ଆସେ ମନର ଗାଁରେ।